ଜୀବନରେ ଯଦି ତୁମକୁ କିଏ ଖରାପ କହୁଛି କି ତୁମ ବିଷୟରେ କିଏ ଖରାପ ଚିନ୍ତା କରୁଛି, ତ ତୁମ ରାଗିବା କିଛି ଦରକାର ନାହିଁ। ଯିଏ ତୁମ ବିଷୟରେ ଖରାପ କହୁଛି, ଖରାପ ଚିନ୍ତା କରୁଛି, ତାକୁ ଖରାପ ଚିନ୍ତା କରିବା ପାଇଁ ହିଁ ଦିଅ। ତାର ସେ ଖରାପ ଚିନ୍ତାଧାରା ହିଁ ଦିନେ ତୁମ ପାଇଁ ଗୋଟେ ବଡ଼ ସଫଳତା ନେଇ ଆସିବ। ଯେତେବେଳେ ପ୍ରଭୁ ଶ୍ରୀରାମ ଜଙ୍ଗଲକୁ ଗଲେ, ପୁଣି ଜଙ୍ଗଲରୁ 14 ବର୍ଷ ବନବାସ ସାରିକି ଅଯୋଧ୍ୟା ଫେରିଲେ, ଅଯୋଧ୍ୟାରେ ପହଞ୍ଚି ସେ ପ୍ରଥମେ କୈକେୟୀ ମା ପାଖକୁ ଗଲେ ଆଉ ମା କହିକି ତାଙ୍କ ଚରଣ ସ୍ପର୍ଶ କଲେ। ଯେତେବେଳେ ତାଙ୍କ ଚରଣ ସ୍ପର୍ଶ କଲେ, କୈକେୟୀ ମା କହିଲେ, ଆରେ ରାମ, ତୁ ମୋତେ ମା କହି ସମ୍ବୋଧନ କରୁଛୁ? ନା, ହଁ ମା, ମାଆକୁ ମା କହିବିନି ତ ଆଉ କ'ଣ କହିବି? ମୁଁ ତ ସୁମିତ୍ରା ମା ପାଖକୁ, କୌଶଲ୍ୟା ମା ପାଖକୁ ପରେ ଯିବି, ପ୍ରଥମେ ତ ତୁମ ପାଖକୁ ଆସିଛି। ନା, 14 ବର୍ଷ ହେଲା ମୁଁ ମା ଡାକ ଶୁଣି ନାହିଁ। ନା, କ'ଣ ପାଇଁ? ଭରତ କ'ଣ ମା ଡାକୁନଥିଲା? ନା, ଭରତ ମୋତେ ରାକ୍ଷସୀ, ବାଘୁଣୀ, ନାଗୁଣୀ ଏମିତି କହୁଥିଲା। ନା, ଭରତ, ଇଏ କ'ଣ ମାଆକୁ ଅସମ୍ମାନ? ନା, କ୍ଷମା କରିବ ଭାଇ, ବାଘୁଣୀ, ରାକ୍ଷସୀ, ନାଗୁଣୀ ଏସବୁ ତ ଅନ୍ୟମାନଙ୍କୁ ଖାଇଯାଆନ୍ତି, କିନ୍ତୁ ନିଜ ଛୁଆମାନଙ୍କୁ କେବେ ଖାଇନଥାନ୍ତି। ଇଏ ତ ସ୍ୱାମୀକି ଖାଇଗଲା, ଛୁଆକୁ ବି। ନା, ଏ ବକବାସ ବନ୍ଦ କର, ଯାଇକି ମାଆକୁ କ୍ଷମା ମାଗ। ତ ଭରତ ଗଲେ, ଯାଇକି କୈକେୟୀକୁ କ୍ଷମା ମାଗିଲେ। ତ କ୍ଷମା ମାଗିଲା ପରେ ରାମ କହିଲେ, ଆଚ୍ଛା ମା, ମୋର କ'ଣ ପାଇଁ ମା ଡାକିବାର ଅଧିକାର ନାହିଁ? ନା ରାମ, ତୋର ତ ମା ଡାକିବାର ଅଧିକାର ଅଛି, ସମ୍ପୂର୍ଣ୍ଣ ଅଧିକାର ଅଛି, କିନ୍ତୁ ତୋ ପାଖରୁ ମା ଡାକ ଶୁଣିବା ପାଇଁ ଏ କୈକେୟୀ ମାର ଆଜି ଅଧିକାର ନାହିଁ। ନା ମା, କ'ଣ ପାଇଁ? ନା, ମୁଁ ତୋତେ କେତେ କଷ୍ଟ ଦେଇଛି, କେତେ ନିର୍ଯାତନା ଦେଇଛି, ତୋତେ 14 ବର୍ଷ ଜଙ୍ଗଲରେ ବୁଲେଇଛି। ରାମ କହିଲେ, ମା, ତମେ ଇଏ କ'ଣ କହୁଛ? ତମେ ତ ହେଉଛ ମୋ ପାଇଁ ଈଶ୍ୱରଙ୍କ ବରଦାନ। ତମେ ଯଦି ମୋ ପାଇଁ ଅନ୍ୟାୟ କରିନଥାନ୍ତ, ଅତ୍ୟାଚାର କରିନଥାନ୍ତ, ମୋତେ ବଣକୁ ପଠେଇ ନଥାନ୍ତ, ଏ ରାମକୁ କିଏ ଜାଣିଥାନ୍ତା? ରାମ ତ ଅଯୋଧ୍ୟାର ଗୋଟେ ଛୋଟ ରାଜା ହେଇକି ମରିଯାଇଥାନ୍ତା। ତ କହିବାର ଅର୍ଥ ଏଇଆ କି ଯଦି କିଏ ଆପଣଙ୍କ ବିଷୟରେ ଖରାପ ଚିନ୍ତା କରୁଛି, ଖରାପ କହୁଛି, ଆପଣ ଚୁପ୍ ରୁହନ୍ତୁ। ଦେଖିବେ, ତାର ଆପଣଙ୍କ ପ୍ରତି ଥିବା ସେଇ ଖରାପ ଚିନ୍ତାଧାରା ହିଁ ଆପଣଙ୍କ ପାଇଁ ଗୋଟେ ବଡ଼ ସଫଳତା ନେଇକି ଆସିବ।